ଉଠିଗଲେ ସକାଳୁ ସକାଳୁ ଉଠିକି ଖେଳ ହଉଛି ଦେଖୁଛି ସବୁ ଜାଣିଛୁ। ଏବେ ଆମେ ଟିକେ ବନଉଛୁ କଫି, କହିଲେ କି ଟିକେ ସକାଳୁ ସକାଳୁ ଟିକେ କଫି ପିଇଦବା। କଣ ସବୁ କାମ ହଉଛି ସେସବୁ ଦେଖୁଛି, କଣ ସବୁ କରୁଛନ୍ତି ନା କଣ କରୁଛନ୍ତି, କଫି ପିଇବେ କୁନୁ। ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଗଲି, ମୋର ଗାଧୁଆ ଗାଧୁ କାମ ସବୁ ସରିଗଲା। ଝିଅକୁ ଏବେ ଜଷ୍ଟ ଟିକେ ହାଲକା ତେଲ ମାଲିସ୍ କରିଦେଇଛି, ତାକୁ ଯାଉଛି ପୋଛିଦେବି ବେଶୀ ପାଣିରେ ଗାଧୁଆ, କାହିଁକିନା ବହୁତ ଏପଟ ସେପଟ ବି ହେଲାଣି ଏଠି ସେଠି, ତ ଘରକୁ ପୁଣି ଏଠିକି ଭୁବନେଶ୍ୱର ପାଣି ସବୁଆଡ଼େ ପାଣି ବହୁତ ଚେଞ୍ଜେସ୍ ହେଇଯାଉଛି, ତ ଥଣ୍ଡା ଫଣ୍ଡା ହେଉଗଲେ ସେଥିପାଇଁ ବେଶୀ ଗାଧୋଇବିନି, ଜଷ୍ଟ ଟିକେ ହାଲକା ଗରମ ପାଣି ଟିକେ ପୋଛିଦେବି ତାକୁ। ତାପରେ ଆମେ ଯିବୁ ବ୍ରେକଫାଷ୍ଟ କରିବାକୁ, ତାପରେ ଆଉ ଟିକେ କାମ ବି ଅଛି ବ୍ୟାଙ୍କରେ, 10 ବେଳକୁ ଯିବାର ଅଛି। ତାକୁ ବି ଜଷ୍ଟ ଟିକେ ତେଲ ମାଲିସ୍ କରିଦେଇଛି, ଏବେ ସେ ଯାଉଛି ପିଇଦେବି। ସେ ବି ତେଲ ମାଲିସ୍ ହେଇଗଲା, ହେ କେବେ ଟିକେ ଖେଳୁଛି ସେ, ଚାଲ ଏବେ ଗାଧି ଗାଧି କରିବ। ହଁ ଏବେ ଆମେ ରେଡ଼ି ହେଇକି ଯାଉଛୁ ବ୍ରେକଫାଷ୍ଟ କରିବାକୁ। ବ୍ୟାଙ୍କରେ କାମ ସରିଲା ପରେ ଆକ୍ଚୁଆଲି ଟିକେ ଦହିବରା ଖାଇଥିଲି, କାହିଁକିନା ଦହିବରା ତ ମୋର ଫେଭରେଟ୍, ଆପଣମାନେ ଜାଣିଛନ୍ତି ଯେତେବେଳେ ବି ଭୁବନେଶ୍ୱର ଆସ ଦହିବରା। ଜଷ୍ଟ ଆମେ ମାର୍କେଟରୁ ଆସିଲୁ, ବ୍ୟାଙ୍କରେ ବି କାମ ସରିଗଲା, ମୁଁ ଖାଲି ଟିକେ ଦହିବରା ଖାଇଦେଇକି ପଳେଇ ଆସିଲି, ବହୁତ ଦିନ ଦହିବରା ତ ଖାଇନଥିଲି, ଟିକେ ଖାଇଦେଲି। ତ ଯାଉଛୁ ଟିକେ ଫ୍ରେଶ୍ ହେଇକି ଲଞ୍ଚ କରିବା, ଜଲ୍ଦି ଜଲ୍ଦି କାମ ସାରେ। ଝିଅ ବି ତାପରେ ଶୋଇପଡ଼ିଛି, ବର୍ଷା ହେଉଥିଲା ଟିକେ ଟିକେ, ତ ତାକୁ ସେ ଶୋଇପଡ଼ିଲା ଭଲ ହେଲା, ନହେଲେ ବହୁତ ଜୋରସେ ବର୍ଷା ହେଲା ମଝିରେ, ତାପରେ ପୁଣି ଛାଡ଼ିଗଲା, ଏବେ ଏବେ ପୁଣି ଖରା ହେଇଗଲାଣି, ମାନେ କୁଆଡ଼େ ଯେତେ କାମ ଥିବ କିଛି ନାହିଁ, ବର୍ଷା ହେଲେ ବହୁତ ହଇରାଣ। ଏବେ କିଛି ଆମେ ଯେମିତି ରୁମ୍କୁ ପଳେଇ ଆସିଲୁ ସେଠି ବର୍ଷା ଛାଡ଼ିଗଲା, ସେଠି ବସିଛି କେମିତି କୁନୁ ହେ କୁନୁ ହେଲା। ଏବେ ଆମର ଖାଇବା ଆସିଗଲା, ଆମେ ଅର୍ଡର୍ କରିଥିଲୁ ଭାତ ଡାଲି ଫ୍ରାଏ, ହଉଛି ହଁ ଟିକେ ଭାତ ଦେଇଦିଅନ୍ତୁ, ଆଉ ହଉଛି ଏଇଟା ଚିଲି ମସରୁମ୍ କ'ଣ ଚିଲି ପନିର, ଚିଲି ପନିର ଆଉ ପିଆଜ ଲେମ୍ବୁ ଏଇଟା ଦେଇଛନ୍ତି। ଆଉ ଝିଅ ତାର ସେପଟେ ଖେଳୁଛି, ଏତେ ଜୋରସେ ବର୍ଷା ହେଉଛି ପୁଣି, ତ ମୁଁ କହିଲି ଜଲ୍ଦି ଜଲ୍ଦି ଖାଇଦେଇକି ଟିକେ ରେଷ୍ଟ ନେବା, କାହିଁକିନା ଏତେ ବାଟ ବୁଲି ବୁଲି ଆସିଲୁ ନା, ଭାରି ହାଲିଆ ଲାଗୁଛି, ଖାଇଦେଇକି ଟିକେ ରେଷ୍ଟ ନେଲେ ରାତିରେ ଆଜି ଟ୍ରେନ୍ରେ ନା ଟୋଟାଲି ଶୋଇ ହେବନି, ମୁଁ ଜାଣିଛି ଟ୍ରେନ୍ରେ କେବେ ବି ଭଲସେ ଶୋଇପାରେନି, ଟିକେ ଶୋଇ ଟିକେ ନିଦ ହେଲେ ଯାଏ, ଏମିତି କମ୍ପ୍ଲିଟ୍ ନିଦ ହୁଏନି, ତ ସେଥିପାଇଁ ଏବେ ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ, ରାତିରେ ନ ଶୋଇଲେ ବି ଚଳିବ। ଆମର ଯାଇକି 7 ଟ୍ରେନ୍ ଅଛି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇକି ଆମେ ଟିକେ ରେଷ୍ଟ ନେଇଯିବା, ସେ ତା ଭିତରେ ସେଠି ଖେଳୁଛି, ଆମେ ଦୁଇ ଜଣ ଏଠି ଖାଉଛୁ। ପଚାରିଦେଲ କଣ ଖାଇଛ, ସମସ୍ତେ ସମସ୍ତେ କଣ ଖାଇଛନ୍ତି, ଓ ଚୁଟି ଉପାଡ଼ିଦେଲା, ଚୁଟି ଉପାଡ଼ନା ମାମା କାଟୁଛି ମୁଁ ଟିକେ ଇଚ୍ଛା ହେଲା ଲସି ପିଇବା ପାଇଁ, ତ ଲସି ଏବେ ଟିକେ ଅର୍ଡର୍ କରିଛି, କେତେବେଳେ ଆସିଲାଣି ବଟ୍ ଝିଅକୁ ଧରିକି ଟିକେ ପିଇପାରୁନି, ସେ କେମିତି ହେଉଛି ତ ହଁ, ତା ବାବା ଟିକେ ଯାଇଛନ୍ତି ସେ ତଳକୁ ପୁଣି ଆଣିବା ପାଇଁ, ବଟ୍ ଇଏ ନା ମୋ ମୁଣ୍ଡ ଟିଣ ବସିଲାଣି, ହେଇ କେମିତି ହେଉଛି। ଆମେ ଖାଇଦେଇକି ଟିକେ ଶୋଇପଡ଼ିଲୁ, ଏବେ ଉଠିଲି ମୁଁ
ଚାଲୁଛୁ ଏବେ ବାହାରିକି ଝିଅ ଏବେ ଶୋଇଛ ସମୟ ଆଡ଼େ ଉଠିନି ତାକୁ ନେଇକି ଯିବାକୁ ପଡ଼ିବ ସବୁ ଜିନିଷପତ୍ର ରେଡ଼ି କରିକି ନେଇକି ଯାଉଛନ୍ତି ସେ ଟାଇମ୍ ବି ହେଇଗଲାଣି ଟ୍ରେନ୍ ଟାଇମ୍ ଆଉ ଥଣ୍ଡା ଅଛି ତ ଆମେ ହୋଟେଲ୍ରେ ବାହାରି ପାଖରେ ଷ୍ଟେସନ୍ ପାଖରେ ହିଁ ଦେଉଛୁ ନା ତାକୁ ଯାଉଛୁ ଆସିଲେ ଆମେ ଟ୍ରେନ୍ ଆମର ଏବେ ଆସିଲା ଜଷ୍ଟ ତ ଏବେ ସବୁବେଳୁ ଆମେ ଯାଉଛୁ ଟ୍ରେନ୍ରେ ଆମେ ବସିଗଲେ ମୋ ଭଉଣୀ ଆସିଥିଲା ଆକ୍ଚୁଆଲି ତାକୁ ଦେଖା କରିବାକୁ ଝିଅକୁ ତ ସେ କେତେ ଖୁସି ହେଉଛି ତା ମାଉସୀକି ଦେଖିକି ତ ଦେଖା ହେଇସାରିଲା ପରେ ଏବେ ହର୍ନ ମାରୁଥିଲା ଟ୍ରେନ୍ ତ ଆମେ କହିଲୁ ତୁ ଜଲ୍ଦି ପଳା ବହୁତ ଟାଇମ୍ ପର୍ଯ୍ୟନ୍ତ ଖେଳିଲା ଖେଳି ଖେଳି ଫାଇନାଲି ଏବେ ଟିକେ ଶୋଇଲା ସେ ଶୋଇଲା ପରେ ଲାଇଟ୍ ଫାଇଟ୍ ବି ଆମେ ଅଫ୍ କରିଦେଇଥିଲୁ ଜାଣିକି ତ ଶୋଇକି ତା'ପରେ ସକାଳୁ ଉଠିଲା ବେଳକୁ କେମିତି ଶୋଇଥିଲା ମୁଁ କହିଲି ଟିକେ ରେକର୍ଡ଼ିଂ କରିକି ଦେଖାଏ କେମିତି ସେ ଶୋଇଛି ପୁରା ଆରାମସେ ଶୋଇଗଲା ଗଲାବେଳକୁ ଭଲସେ ଶୋଇନଥିଲା ଟ୍ରେନ୍ରେ ବଟ୍ ଆସିଲା ବେଳକୁ ପୁରା ମସ୍ତ ଶୋଇଲା ତା'ପରେ ଉଠିକି ମୁଁ ଟିକେ ବ୍ରେକ୍ଫାଷ୍ଟ କରିଦେଲି କାହିଁକିନା ଟ୍ରେନ୍ ତ ପହଞ୍ଚିଲା ବେଳକୁ 11:30-12 ପାଖାପାଖି ହେଇଯିବ ତ ମୁଁ ସେଥିପାଇଁ ଟିକେ ବ୍ରେକ୍ଫାଷ୍ଟ କରିଦେଇଥିଲି ମୋତେ ବହୁତ ଜୋରସେ ଭୋକ ବି ଲାଗୁଥିଲା ଜଷ୍ଟ ଆମେ ଓହ୍ଲାଇଲୁ ଏତିକି ଜିନିଷ ସବୁ ନେଇଛି ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ କି ହଉ ଆଜି ନା ଟ୍ରେନ୍ ନା 1 ନମ୍ବର୍ରେ ଲଗିଲା ତ ଆମକୁ ଜିନିଷ ଆଣିବା ପାଇଁ ଟିକେ ଇଜି ହେଲା ସେଥିପାଇଁ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା ଆଜି ରାଇଟ୍ ଟାଇମ୍ରେ ପୁରା ଟ୍ରେନ୍ ପହଞ୍ଚିଯାଇଥିଲା ତ ସେଥିପାଇଁ ଜଲ୍ଦି ଜଲ୍ଦି ଘରେ ବି ପହଞ୍ଚିଗଲୁ ଚାବିଟା ଖୋଲେ ଏବେ ଆସିକିନା ମୁଁ ତାକୁ ମାଲିସ୍ କରିଦେଲି ମାଲିସ୍ କରିକି ତାକୁ ଗାଧୋଇଦେଲି ଗାଧୋଇକି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ସେ ତା'ର ଖେଳୁଛି ମୁଁ ଯାଉଛି ଏବେ ଗାଧୋଇବାକୁ ତମେ ଖେଳୁଥାଅ ମାମା ଟିକେ ଆସୁଛି ହେଲା ତମେ ଗାଧୋଇଲ ମାମା ବି ଗାଧୋଇବନି କାନ୍ଦା କାନ୍ଦି ନାହିଁ ଚୁପଚାପ ଖେଳୁଥାଅ ହେଲା ମୁଁ ଏବେ ଜଷ୍ଟ ଗାଧୋଇକି ଆସିଲି ଯାଉଛି କ'ଣ ଟିକେ ଖାଇବି ଝିଅଟା ଆରାମସେ ଶୋଇପଡ଼ିଛି ତ ମୁଁ ଶୁଆଇଦେଲି ଆଗକୁ ତା କାମଟା ଆଗ ସରିଗଲା ଯେ କି ଆମ କାମ ଗୁଡ଼ା ଇଚ୍ଛା ହେବ ତ ସେ ତା'ର ଶୋଇପଡ଼ିଛି ମୁଁ ଯାଉଛି ଟିକେ ରୋଷେଇ କରିବା ପରେ ସେ ଏବେ ଯାଇଛନ୍ତି ଟିକେ ଡାଲିଟା ବସେଇ ଦେଇଛନ୍ତି ଭାତ ସେ କରିପାରିବିନି ମୁଁ ଯାଉଛି ଭାତଟା କରିଦେବି ତା'ପରେ ଦେଖିବା କ'ଣ ହେଉଛି ଭାତ ଡାଲିଟା ଆଗ ହେଇସାରି ଭାତ ଡାଲି ଆଳୁ ଭର୍ତ୍ତା ଏତିକି କରିକି ଖାଉ ଗ୍ୟାସ୍ ବଇଟା ଆଣନ୍ତୁ ମୁଁ LPG ଲିକେଜ୍ର ବୁକ୍ କରିଦେଇଥିଲି।